ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାବୃନ୍ଦଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଯାହା ରାକ୍ଷୀ ବନ୍ଧନ ବିଷୟରେ କହିବି, ଟିକେ ମନ ଦେଇ ଶୁଣିବା ପାଇଁ। ଆମ ଓଡ଼ିଶାରେ ଯେତେ ପାଞ୍ଜିକାରମାନେ ଅଛନ୍ତି, ସେମାନେ ସବୁବେଳେ ପ୍ରାୟ ଏ ପ୍ରକାର ବିଭ୍ରାନ୍ତକର ତଥ୍ୟ ପ୍ରଦାନ କରୁଛନ୍ତି ଏବଂ ତାହାକୁ ଆମର ମୁକ୍ତିମଣ୍ଡପ ଅନୁମୋଦନ କରୁଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଗୋଟିଏ ପର୍ବକୁ ଏକାଧିକ ଦିନ ପାଳନର ବ୍ୟବସ୍ଥା କରୁଛନ୍ତି। ପାଞ୍ଜିକାରମାନେ ନିର୍ଦ୍ଦିଷ୍ଟ ଭାବରେ କନଫର୍ମ ହୋଇପାରୁନାହାନ୍ତି ପର୍ବଟିକୁ କେଉଁ ଦିନ ପାଳନ କରିବା ଉଚିତ। ତେଣୁ ଆସନ୍ତା ଦୁର୍ଗା ପୂଜାର ତଥ୍ୟ ମଧ୍ୟ ବିଭ୍ରାନ୍ତିକର। ଏ ପ୍ରକାର ପ୍ରତିବର୍ଷ ପ୍ରାୟ ହେଉଛି। ଏ ବର୍ଷର ରାକ୍ଷୀ ବନ୍ଧନକୁ ନେଇ ଅନେକ ବିବାଦ ମଧ୍ୟ ସୃଷ୍ଟି ହେଇଛି। 27 ତାରିଖ ଗୁରୁବାର କୌଣସି ପାଞ୍ଜି ମତ ଦେଇଥିଲା ବେଳେ 28 ତାରିଖ ଶୁକ୍ରବାର ମଧ୍ୟ ମତ ଦିଆଯାଇଛି। ରାକ୍ଷୀ ବନ୍ଧନ ଏବଂ ବଳଭଦ୍ରଙ୍କର ଜନ୍ମ ଏ ଗୋଟିଏ ପର୍ବ ନୁହେଁ। ବଳଭଦ୍ରଙ୍କ ଜନ୍ମ ଦ୍ୱାପର ଯୁଗ ଠାରୁ ଚଳି ଆସିଛି। ରାକ୍ଷୀ ବନ୍ଧନ ସତ୍ୟ ତ୍ରେତା ଯୁଗରୁ ଚଳି ଆସିଛି। ଅନେକ ପର୍ବ ସେ ଗୋଟିଏ ଦିନରେ ସମ୍ମିଳିତ ହୋଇଛନ୍ତି। ତେଣୁ ପ୍ରତ୍ୟେକ ପର୍ବର ପାଳନର ବିଧାନ ମଧ୍ୟ ସ୍ୱତନ୍ତ୍ର ରହିଛି। ରାତ୍ରିରେ ପୂର୍ଣ୍ଣମୀର ଚନ୍ଦ୍ର ଉପାସନା କରିବା ପାଇଁ 27 ତାରିଖ ଗୁରୁବାର ହେଉଛି ପ୍ରଶସ୍ତ। ସୂର୍ଯ୍ୟାସ୍ତ ପାଖରୁ ପୂର୍ଣ୍ଣମୀ ତିଥି ଗ୍ରହଣୀୟ। 28 ତାରିଖ ଶୁକ୍ରବାର ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ପୂର୍ଣ୍ଣମୀ ତିଥିରେ ହେଇଥିବାରୁ ସେଦିନ ଗହ୍ମା ପୂର୍ଣ୍ଣିମା ପାଳନୀୟ, ଶ୍ରାବଣ ପୂର୍ଣ୍ଣିମା ପାଳନୀୟ। ସେଦିନ ରାକ୍ଷୀ ବନ୍ଧନର ବ୍ୟବସ୍ଥା ହେବା ଉଚିତ ଏବଂ ଶୁକ୍ରବାର ରାକ୍ଷୀ ବନ୍ଧନ ସମୁଚିତ। ଗୁରୁବାର ରାକ୍ଷୀ ବନ୍ଧନର ବ୍ୟବସ୍ଥା ନାହିଁ। କେବଳ ବଳଭଦ୍ରଙ୍କ ଜନ୍ମ ବ୍ରତ ଯେଉଁମାନେ କରନ୍ତି, ଉତ୍ସବ ଯେଉଁମାନେ ପାଳନ କରନ୍ତି, ସେମାନେ କରିପାରିବେ ଗୁରୁବାର ଦିନ ସନ୍ଧ୍ୟା ପରଠାରୁ। କିନ୍ତୁ ଶୁକ୍ରବାର ଦିନ ପ୍ରକୃତ ରାକ୍ଷୀ ବନ୍ଧନର ବ୍ୟବସ୍ଥା ହେବା ଉଚିତ, ଯେହେତୁ ଶୁକ୍ରବାର ସୂର୍ଯ୍ୟୋଦୟ ତିଥିକୁ ଗ୍ରହଣ କରି ଆମେ ପରବିଦ୍ୟା ତିଥିରେ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିବା ଉଚିତ ଶୁକ୍ରବାର।